लोभ्रे नमस्कार गुड इवनिंग चलतु जाणी नवा आज सन्ध्या बेलर सबकि टॉप न्यूज अपडेट देश विदेश आरंभ कर ओडिशार समस्त जिलार गुरुत्वपूर्ण खबर जापारे से आपण को अनुरोध भिडटी शेष जाए निश्चय देखिए भिडियो को लाइक करेंगे जहाद्वारा आज सन्ध्या बेलर सबकि टॉप न्यूज अपडेट जापारे परवर्ती खबर बढ़ला रेपो रेट बढ़र ऋण सुधार कारण भारतीय रिजर्व बैंक तरफ रेपो रेट को 0.50% वृद्धि करपो रेट 4.90% रु 5.40% को वृद्धि पाई जारी फल बैंक एवं हाउसिंग फाइनेंस कंपनी गुड़िक घर ऋण सुधार वृद्धि करेंगे जहाद्वारा जदि आप होम लोन आणुंट तेज आपको अधिक सुध टा दे पड़ो जमापड़ी परवर्ती खबर अगस्ट 15 तारीख में लंच हम 5G सर्विस कारण समस्त कल्पना जल्पनार अंत घटाए शेष 5G सर्विस सामना को आसी जाइए रिलायंस जियो यह प्रथम शुभारंभ करने को जाऊँगी अगस्ट 15 तारीख में सारा देश में 5G सर्विस आरंभ हम जहाद्वारा लोकों इंटरनेट स्पीड आहुरी द्रुत गति में वृद्धि पावी जमापड़ी परवर्ती खबर बाघ गणनापी प्रस्तुति सेपटे बाघों गतिविधि उपरे नजर रखापी प्रशासन कपिलास अभयारण्य लगाइबो 60 कैमेरा प्रति 2 वर्ग किलोमीटर परिधि गोटे लेखाएं कैमेरा खंजाजी पूर्वर लगी कैमेरार विपरीत पार्श्वे नूतन कैमेरा लग फलरे उभय पार्श्वर जीवजंतु फोटोचित्र कैद हो पारापड़ी परवर्ती खबर भारत को चीनर चेतावनी ताइवान प्रसंगर दूरे रही कहला कारण अमेरिका संसदर वाचस्पति ताइवान गस्त करने पर चीन अति मात्रा रे उग्र हो उठी एही प्रसंगे आज भारत को मध्य चीन चेतावनी दे भारत तार वन चाइना नीति रे कायम रही हम एवं ताइवान प्रसंगर निजक दूरे रखापी चीन भारत को चेतावनी दे जमापड़ी परवर्ती खबर पुणी रोसई घरे महंगा माड़ प्रति यूनिट पिछा 2.63 पैसा बढ़ला PNG मूल्य कारण गत किछि दिनरो देशरे लगातार भावे दर वृद्धि बढ़िबारे लागिछि एबे घरे घरे पाइप द्वारा प्राकृतिक गैस पहुँचुवा बेले एहार दर दाम केन्द्र सरकार वृद्धि करिछन्ति PNG मूल्य प्रति यूनिट पिछा 2.63 पैसा वृद्धि पाइबार जमापड़ी परवर्ती खबर ओडिशा आज 22 कैरेट सुनार मूल्य 10 ग्राम प्रति 47,500 टका 24 कैरेट सुनार मूल्य 10 ग्राम प्रति 51,820 टका पहुँची थी जमापड़ी परवर्ती खबर सुप्रीमकोर्ट को निर्देश पालन करूना ओडिशा सरकार कारण दिव्यांग छात्र छात्री मानक पाई स्कूल रे स्पेशल एजुकेटर निजुक्ति देवाई गत वर्ष निर्देश देते सुप्रीम कोर्ट हेले आज पर्यंत ओडिशा सरकार कोर्ट को निर्देश पालन करूना से बड़े स्पेशल एजुकेटर निजुक्ति देन साधारण पिलां सहित बस दिव्यांग माने पाठ पढ़ुवार खबर मिली परवर्ती खबर आज प्रबल वर्षिबो दक्षिण ओडिशार किछि जिले प्रबल वर्षा संभावना रही पानीपाग केन्द्र सूचना आसी सेबड़े 6 तारीख रु 10 तारीख जाए अधिकांश स्थान में स्वल्प रु मध्यम धरणर वर्षा हबो आज राति गंजाम गजपति खोर्धा कटक बलांगीर मयूरभंज संबलपुर सुंदरगढ़ भद्रक अनुगुल जिले में प्रबल रु अति प्रबल वर्षा हेपरी अन्य जिला मानक स्वल्प रु मध्यम धरणर वर्षा हेब एवं पवनर बेग 45 रु 55 किलोमीटर बेगर बहबाग केन्द्र सूचना दि जाइए परवर्ती खबर ट्रेन जात्री खुशी खबर पुरी दीघा एक्सप्रेस पुरी हावड़ा शताब्दी एक्सप्रेस पुणी चलो एने पूर्वतट रेलवाई विभाग पक्षर सूचना दि जाइार जमापड़ी फल हजार हजार जात्री उपकृत हो खबर मिली परवर्ती खबर अष्टम वेतन आयोग आसब कि नहीं स्पष्ट कले मोदी सरकार कारण अनेक समय धरी सरकारी चाकरिया माने चाह बसीचे केबे केंद्र सरकार अष्टम वेतन कमिशन लागू करिबे तेबे मोदी सरकार यह संबंधर एक नुआ अपडेट देती स्पष्ट करिचंती अष्टम वेतन कमिशन लागू हबो नाही फलरे केंद्र कर्मचारी को बड़ झटका लगी जमापड़ी परवर्ती खबर ममता कटाक्ष कले विरोधी प्रधानमंत्री मोदी साक्षात को कहले मैच फिक्सिंग कारण
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦିଲ୍ଲୀ ଗସ୍ତ ବିରୋଧୀ ଦଳ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ମମତା ବାନାର୍ଜୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକକୁ କଂଗ୍ରେସ ଏବଂ ବାମ ଦଳମାନେ ମ୍ୟାଚ୍ ଫିକ୍ସିଂ ବୋଲି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଦର ବୃଦ୍ଧିକୁ ନେଇ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ଏହା ମଧ୍ୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ ଏକାଧିକ ନେତାଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ସେପଟେ କଳା ପୋଷାକ ପିନ୍ଧି ରାସ୍ତାଙ୍କୁ ଓହ୍ଲାଇଛନ୍ତି କଂଗ୍ରେସର ସମସ୍ତ ସାଂସଦ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଓଡ଼ିଶା ସରକାର ବାହାର କଲେ ବମ୍ଫର ନିଯୁକ୍ତି। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ବଡ଼ ଖବର, କାରଣ ଓଡ଼ିଶା ସରକାର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପଦବୀରେ 94 ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଇଚ୍ଛୁକ ପ୍ରାର୍ଥୀମାନେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ସେପଟେ ଇଚ୍ଛୁକ ପ୍ରାର୍ଥୀଙ୍କ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହୋଇଥିବା ଦରକାର। ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ବିଜେଡ଼ି ସାଂସଦ ମାନସ ମଙ୍ଗରାଜଙ୍କୁ ମିଳିଛି ନୂଆ ଦାୟିତ୍ୱ। ଆଇବି ବିଭାଗ ପରାମର୍ଶଦାତା କମିଟି ସଦସ୍ୟ ହୋଇଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ବୋଲି ଜଣାପଡ଼ିଛି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର କଂଗ୍ରେସର ପିଛା ଛାଡ଼ୁନି ବିବାଦ। ସେପଟେ ନ୍ୟାସନାଲ୍ ହେରାଲ୍ଡ ମାମଲାରେ ହାୱଲା କାରବାରରେ ମିଳିଲା ଇଡିକୁ ପ୍ରମାଣ। ସୋନିଆ ଓ ରାହୁଲ ଗାନ୍ଧୀ କି ପୁଣି ପଚରା ଉଚ୍ଚାରା କରିବ ଇଡି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର କ୍ୟାନ୍ସରକୁ ନେଇ ଆସିଲା ବଡ଼ ରିପୋର୍ଟ, କାରଣ ଆଜିର ସମୟରେ କ୍ୟାନ୍ସର ଏକ ଭୟଙ୍କର ରୋଗ ହୋଇଥିବା ବେଳେ ବିଭିନ୍ନ ସମୟରେ ଏହାକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସିଥାଏ। ତେବେ କ୍ୟାନ୍ସର ପାଇଁ ଧୂମପାନ ଓ ବୟସ ଦୁଇଟି ବଡ଼ ବିପଦ। ଧୂମପାନ ଫୁସ୍ଫୁସ୍ କ୍ୟାନ୍ସର ଠାରୁ ଅଧିକ ଭୟଙ୍କର ହୋଇଥାଏ। ଧୂମପାନ ଓ ବୟସ ଏହି ଦୁଇଟି ଜିନିଷ କ୍ୟାନ୍ସରକୁ ବିକଶିତ କରାଇବାରେ ସହାୟତା କରିଥାଏ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆଜିଠାରୁ ପ୍ରଥମ କରି ସମ୍ବଲପୁର ଓ ବାଲେଶ୍ୱରକୁ ଓଏସ୍ଆର୍ଟିସିର ନୂତନ ବସ୍ ସେବା ଆରମ୍ଭ ହେବ। ଦୁଇଟି ଏସି ଡିଲେକ୍ସ ବସ୍ ଏହି ରୁଟ୍ରେ ଗଡ଼ିବ ବୋଲି ସମ୍ବଲପୁର ପରିବହନ ଅଧିକାରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ରାଜ୍ୟଗୋଷ୍ଠୀ କ୍ରୀଡ଼ା ହେବାର ଷଷ୍ଠ ଦିନରେ ପାକିସ୍ତାନକୁ ମିଳିଛି ସ୍ୱର୍ଣ୍ଣ। ସେପଟେ ମୀରାବାଇ ଚାନୁ ମୋର ପ୍ରେରଣା, ସ୍ୱର୍ଣ୍ଣ ଜିତିବା ପରେ ଏପରି କହିଲେ ପାକିସ୍ତାନ ୱେଟ୍ ଲିଫ୍ଟର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଭଙ୍ଗା ଚାଳିଆରେ ପାଠ ପଢ଼ା, ଏପଟେ ସରକାରଙ୍କ ଚିତ୍ର ସାମ୍ନାକୁ ଆସିଲା, କାରଣ ଓଡ଼ିଶା ସରକାର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ ଆସୁଥିବା କହୁଛନ୍ତି। 5G ଯୋଜନାରେ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯାଉଛି, ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ତାଳପଦା ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଦେଖିଲେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ର ଜଣାପଡ଼ିବ। 8 ବର୍ଷ ହେଲା ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ଭଙ୍ଗା ଚାଳିଆରେ ପାଠ ପଢ଼ୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ପୁଣି ଡରାଇଲା ଦିଲ୍ଲୀ, 200 କଣ୍ଟେନମେଣ୍ଟ ଜୋନ୍, 6000ରୁ ଉର୍ଦ୍ଧ୍ୱ ସକ୍ରିୟ ମାମଲା, କାରଣ ରାଜଧାନୀ ଦିଲ୍ଲୀ ସମେତ NCRରେ ପୁଣି ଥରେ କରୋନା କାୟା ମେଲାଇଲାଣି। ଧୀରେ ଧୀରେ ରାଜଧାନୀରେ କଣ୍ଟେନମେଣ୍ଟ ଜୋନ୍ ପୁଣି ଫେରିଲାଣି। ବର୍ତ୍ତମାନ କରୋନା ସଂକ୍ରମଣ ଦିଲ୍ଲୀରେ ବୃଦ୍ଧି ପାଇଥିବାରୁ 200 ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଏକ ରାଷ୍ଟ୍ର ଏକ ରାସନ କାର୍ଡ଼ ଯୋଜନା 77 କୋଟିରୁ ଅଧିକ ପୋର୍ଟାବଲ୍ କାରବାର ରେକର୍ଡ କରାଯାଇଛି। ସେଭଳି ରାସନ କାର୍ଡ଼ ଯୋଜନାର ସଫଳତାକୁ ପାଳନ କରିବା ନିମନ୍ତେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ଯୋଜନାରେ ଦେଶର ସମସ୍ତ ରାଜ୍ୟକୁ ଅନ୍ତର୍ଭୁକ୍ତ କରାଯିବ, ଯାହାରି ଫଳରେ ଯଦି ଆପଣ ଓଡ଼ିଶାର ରାସନ କାର୍ଡ଼ଧାରୀ, ଆପଣ ଗୁଜୁରାଟ, ଦିଲ୍ଲୀ, ମୁମ୍ବାଇ, କର୍ଣ୍ଣାଟକ, କେରଳ, ବେଙ୍ଗାଲୋର କିମ୍ବା ଅନ୍ୟ କୌଣସି ରାଜ୍ୟରେ ରହୁଛନ୍ତି, ତାହେଲେ ଆପଣ ଓଡ଼ିଶା ରାସନ କାର୍ଡ଼ରେ ସେଠି ମଧ୍ୟ ମାଗଣାରେ ଚାଉଳ ପାଇପାରିବେ, ଯାହାରି ଫଳରେ ଓଡ଼ିଶାର ପାଖାପାଖି 10-20 ଲକ୍ଷ ଲୋକ ଉପକୃତ। ଆପଣ ଜାଣିଥିବେ ଓଡ଼ିଶାର ସବୁ ଜିଲ୍ଲାର ଲୋକମାନେ କାମଧନ୍ଦା ପାଇଁ ବାହାର ରାଜ୍ୟରେ ବାର୍ଷିକ ଖଟୁଛନ୍ତି। ଆପଣ ଯଦି ବାହାରେ ରହୁଛନ୍ତି ତାହେଲେ ଓଡ଼ିଶା ରାସନ କାର୍ଡ଼ ମାଧ୍ୟମରେ ମଧ୍ୟ ସେଠି ଆପଣ ମାଗଣାରେ ରାସନ ସାମଗ୍ରୀ ପାଇପାରିବେ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।